ନମସ୍କାର ବନ୍ଧୁଗଣ, କଥାରେ ଅଛି କୋପେ ବର ନହେଲେ ତପେ ବର। ଯେକୌଣସି ଉପାୟରେ ବି ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ସୋମବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ମିଳିଥାଏ। ତେବେ ଶିବଙ୍କୁ ଆରାଧନା କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ଆସିବା ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଶିବ ପୂଜାର ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି, ଯେଉଁଥିରେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଜଳାଭିଷେକର ସଠିକ୍ ପଦ୍ଧତି ଜାଣିବା। ଯେତେବେଳେ ତୁମେ ଭଗବାନ ଶିବଙ୍କୁ ପୂଜା କରୁଛ, ଶିବଲିଙ୍ଗଙ୍କୁ ଗଙ୍ଗା ପାଣି କିମ୍ବା ଗାଈ କ୍ଷୀରରେ ଅଭିଷେକ କରନ୍ତୁ। ମନେ ରଖନ୍ତୁ ଯେ ଜଳ ସ୍ରୋତ ପତଳା ଏବଂ ଧୀର ଗତିରେ ପଡ଼ିବା ଉଚିତ। ବେଲପତ୍ର ଅର୍ପଣ। ବେଲପତ୍ର ବିନା ଭଗବାନ ଶିବଙ୍କର ଉପାସନା ଅସମ୍ପୂର୍ଣ୍ଣ ଅଟେ। ଭଗବାନ ଶିବଙ୍କୁ ତିନିଟି ପତ୍ର ଥିବା ବେଲପତ୍ର ଅର୍ପଣ କରନ୍ତୁ। ଶିବଲିଙ୍ଗର ପରିକ୍ରମା। ଶିବ ପୂଜା ସମୟରେ ଶିବଲିଙ୍ଗର ସମ୍ପୂର୍ଣ୍ଣ ପରିକ୍ରମା କରିବା ଉଚିତ ନୁହେଁ। ଶିବଲିଙ୍ଗର ବାମ ପାର୍ଶ୍ୱରୁ ପରିକ୍ରମା ଆରମ୍ଭ କରନ୍ତୁ ଏବଂ ଅଧାଚନ୍ଦ୍ର ସ୍ଥିତିରେ ପହଞ୍ଚନ୍ତୁ ଏବଂ ପୁଣି ନିଜ ସ୍ଥାନକୁ ଫେରନ୍ତୁ। କେବଳ ଶୁଦ୍ଧତା ପରେ ଶିବଙ୍କୁ ପୂଜା କରନ୍ତୁ। ଯେତେବେଳେ ତୁମେ ଶିବ ମନ୍ଦିରକୁ ଯାଅ କିମ୍ବା ଘରେ ଶିବଲିଙ୍ଗକୁ ପୂଜା କର, ସର୍ବପ୍ରଥମେ ନିଜକୁ ଶୁଦ୍ଧ କର। କେବଳ ନିଜକୁ ଶୁଦ୍ଧ କରିବା ପରେ ପୂଜା କରିବା ଉଚିତ। ଭଗବାନ ଶିବଙ୍କୁ କ'ଣ ଅର୍ପଣ କରିବେ ନାହିଁ, ଆସନ୍ତୁ ଜାଣିବା। ମନେ ରଖନ୍ତୁ ଯେ ଶିବ ପୂଜାରେ ତୁଳସୀ, ସିନ୍ଦୁର, ହଳଦୀ, ନଡ଼ିଆ, ଶଙ୍ଖ, କେତକୀ ଫୁଲ ଇତ୍ୟାଦି ବ୍ୟବହାର କରାଯିବା ଉଚିତ ନୁହେଁ। ଶିବ ପୂଜାରେ ଏହି ସମସ୍ତ ଜିନିଷ ନିଷିଦ୍ଧ, ତେଣୁ ଭୁଲରେ ମଧ୍ୟ ଏହା କରନ୍ତୁ ନାହିଁ, ନହେଲେ କୁପ୍ରଭାବ ପଡ଼ିପାରେ।